ନମସ୍କାର, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ବହୁତ ହି ହେଲ୍ଦି ସୁପ୍କୁ ରେସିପି ସେୟାର କରିବାକୁ ଯାଉଛି, ଯେଉଁଟାକି ଆମର ବିଟ୍ରୁଟ୍ ଆଉ ଗାଜରର ସୁପ୍ ବନିଛି। ଏହା ପାଇଁ ଆମେ କ'ଣ କ'ଣ ଦରକାର, ମୁଁ ଆପଣମାନଙ୍କ ସହିତ ସେୟାର କରି ନେଉଛି। ଗୋଟେ ବିଟ୍ରୁଟ୍କୁ କାଟି ନେଇଛି, 2ଟା ଗାଜରକୁ କାଟି ନେଲି, ଗୋଟେ ଟମାଟର, ତା ସହିତ ରସୁଣ ପିଆଜକୁ କାଟି ନେଇଛି। ମୁଁ ଏଇ ରେସିପିଟି ବଟର ସାହାଯ୍ୟରେ କରିବେ। ଆପଣ ଯଦି ଚାହିଁବେ ତେଲ ମଧ୍ୟ କରିପାରିବେ। ବଟର ଦ୍ୱାରା କରିବା ଦ୍ୱାରା ଏହାର ଟେଷ୍ଟ ବହୁତ ହି ଭଲ ଆସେ। ବର୍ତ୍ତମାନ ରସୁଣକୁ ଏଡ଼୍ କରିବା ପରେ ପିଆଜକୁ କାଟିକି ରଖିଥିବା ପିଆଜକୁ ମଧ୍ୟ ଏଡ଼୍ କରିନେବି। ରସୁଣ ପିଆଜକୁ ଅଳ୍ପ ସମୟ ପର୍ଯ୍ୟନ୍ତ ଏହାକୁ ସଟେ କରିନେବା, ଯାହାଫଳରେ ଏହାର ର ସ୍ମେଲ୍ ଚାଲିଯିବ। ଅଳ୍ପ ସମୟ ସଟେ କରିବା ପରେ କାଟିକି ରଖିଥିବା ବିଟ୍ରୁଟ୍ ଏବଂ ଗାଜରକୁ ଏଥିରେ ଏଡ଼୍ କରିନେବା। ତାକୁ ମଧ୍ୟ ଟିକେ ଗରମ କରିନେବା, ଭାଜି ନେବା, ଯାହାଫଳରେ ଏହାର ର ସ୍ମେଲ୍ ଚାଲିଯିବ। ଇଏ ବନେଇବା ପାଇଁ ବହୁତ ଇଜି, ବହୁତ କମ୍ ସମୟରେ ବନିଯାଏ। ବର୍ତ୍ତମାନ ମୁଁ କିଛି ଗୋଟା ମସଲାକୁ ଏଡ଼୍ କରିନେବି। 2ଟା ତେଜପତ୍ର ଆଉ ଗୋଟେ ଡାଲଚିନିକୁ ଏଡ଼୍ କରି ନେଉଛି। ଏଡ଼୍ କରିବା ପରେ ଏହାର ବହୁତ ଭଲ ଫ୍ଲେଭର୍ ଆସେ, ବହୁତ ଭଲସେ ଏହାର ଟେଷ୍ଟ ଏନହାନ୍ସ ହୁଏ। ବର୍ତ୍ତମାନ ଦରକାର ମୁତାବକ ପାଣିକୁ ଏଥିରେ ଏଡ଼୍ କରିନେଉ, ସ୍ୱାଦ ଅନୁସାରେ ଲୁଣ ଏବଂ ରାଗ ଖାଇବା ଅନୁସାରେ ଗୋଲମରିଚ ଗୁଣ୍ଡକୁ ଏଡ଼୍ କରିନେଲି। ଗୋଟେ ଟମାଟୋକୁ ଏଥିରେ ଏଡ଼୍ କରିନେଲି। ଏଡ଼୍ କରିବା ପରେ ଏହାକୁ ବହୁତ ଭଲ ଭାବରେ ଗୋଳେଇ ନେବା। ଲିଡ୍କୁ କଭର୍ କରିକି 2ଟା ଭିସିଲ୍ ଆସିବା ଯାଏଁ ଏହାକୁ କୁକ୍ କରିନେବା। ଭିସିଲ୍ ଆସିବା ଯାଏଁ କୁକ୍ କରିନେବା ଏବଂ ଏହାର ପ୍ରେସର ରିଲିଜ୍ ହେବା ଯାଏଁ ଏହାକୁ ଛାଡ଼ି ନେବା। ବର୍ତ୍ତମାନ ପ୍ରେସର ରିଲିଜ୍ ହେଇସାରିଛି, ଆମର ବହୁତ ଭଲ ଭାବରେ ଏସବୁ ସିଝି ସାରିଛି। ଯେତେ ସବୁ ଗୋଟା ମସଲାକୁ ବାହାର କରିନେବା ଏବଂ ପ୍ରପରଲି ଥଣ୍ଡା ହେବା ପାଇଁ ଦେବା। ବହୁତ ଭଲ ଭାବରେ ଥଣ୍ଡା ହେବା ପରେ ଗୋଟେ ମିକ୍ସ ଜାର୍ରେ ଏହାକୁ ଏଡ଼୍ କରିନେବା। ଅଳ୍ପ ଟିକେ ପାଣି ଦେଇକି ଏହାର ଗୋଟେ ପ୍ୟୁରି ବନେଇ ନେବା। ପ୍ୟୁରି ବନେଇବା ପରେ ସେମ୍ ଆମର କଡ଼େଇ କିମ୍ବା ଯେକୌଣସି ପାତ୍ରରେ ଆପଣ ଏହାକୁ ଟ୍ରାନ୍ସଫର୍ କରିପାରିବେ। ଏଡ଼୍ କରିବା ପରେ ଦରକାର ମୁତାବକ ପାଣିକୁ ଦେଇନେବେ। ୟାର ଥିକନେସ୍କୁ ଆପଣଙ୍କ ପସନ୍ଦ ଅନୁସାରେ କମ୍ ଅଧିକ କରିପାରିବେ। ଏହି ସମୟରେ ଆପଣ ଯଦି ଚାହିଁବେ ରାଗ ଅନୁସାରେ ଗୋଲମରିଚ ଗୁଣ୍ଡ କିମ୍ବା ଲୁଣକୁ ମଧ୍ୟ ଏଡ଼୍ କରିପାରିବେ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ବିଟ୍ରୁଟ୍ ହେଲ୍ଦି।